ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ବୁଲିଯିବା ଘଟଗାଁରେ ଥିବା ମା ତାରିଣୀଙ୍କ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀ ମନ୍ଦିର। ଏବେ ଆମେ ଯିବା ବୁଲିବା। ଆସି ଆମେ ପହଞ୍ଚିଗଲୁ ଭୋଗ ସଜ ଦୋକାନରେ। ଏଠି ନଡ଼ିଆର ଲଡ଼ୁ, ତେଲ ସବୁ କିଛି ମିଳୁଛୁ। ଭୋଗ ସଜ ବି ଆମେ ନେଇ ଆସି ମନ୍ଦିର ପାଖରେ ଅପେକ୍ଷା କରିଛୁ। ଏବେ ଯାଇ ତ ଗେଟ୍ ଖୋଲା ହେଇନାହିଁ। ଏଠାରେ ସବୁ ମୋବାଇଲ ସବୁ ଜିନିଷ ଏଠି ରଖା ହଉଛୁ। ଏଠି ଆମ ଆଖି ଆଗକୁ ଆସି ପହଞ୍ଚିଗଲା ମାଟି ଘୋଡ଼ା। ମାଙ୍କର, ତାରିଣୀ ମାଙ୍କର ଅତି ପ୍ରିୟ ମାଟି ଘୋଡ଼ା। ବଢ଼ିଆ ବି ଦେଖାହେଉଛି ମାଟି ଘୋଡ଼ା। ଖଇ ନଡ଼ିଆ ଭୋଗ, ମା ତାରିଣୀଙ୍କର ଭଳି କି ଭଳି ଫଟୋ ବି ଏଠି ସଜା ହେଇଛି। ମା ତାରିଣୀ ବି ଫଟୋରେ ବି ବଢ଼ିଆ ଦେଖାହେଉଛନ୍ତି। ମନ୍ଦିର ଭିତରକୁ ମୋବାଇଲ ନେବା ମନା, ମାଙ୍କୁ ଫଟୋ ଉଠେଇବା ମନା। ମୁଁ ବି ମୋବାଇଲ ନେଇନାହିଁ। ଇଣ୍ଟରନେଟ୍ରେ କିଛି ମାଙ୍କର ଆଳତି ସମୟର କିଛି କଲେକ୍ଟ କରି ଆପଣମାନଙ୍କୁ ପାଖରେ ମୁଁ ଦେଖାଉଛି। ଘଟଗାଁ ଠାକୁରାଣୀ ମା ତାରିଣୀ, ମମତାମୟୀ ମା, କରୁଣାମୟୀ ମା, ଡାକିଲେ ଭକ୍ତଙ୍କର ଡାକ ଜବାବ ଦିଏ। ଯିଏ ଯେତେ ଦୂରର ବି ଥିଲେ ନଡ଼ିଆ ଗୋଟେ ମାଙ୍କ ନାଁରେ ମାନସିକ କରିଲେ ତା ଦୁଃଖ ଦୂର କରନ୍ତି ମା। ଘଟଗାଁ ବାସିନୀ ତାରିଣୀ ମାଙ୍କର ବି ରାତି ପାଇଲେ ଦୂର ଦୂରାନ୍ତରୁ କେତେ ଭକ୍ତ ଆସି ମାଙ୍କ ପାଖରେ ଦର୍ଶନ କରି ଯାଆନ୍ତି। ତାଙ୍କ ଦୁଃଖ ବି ମା ଦୂର କରନ୍ତି। ଯିଏ ଯେତେ ଦୂରରେ ବି ଆଶା ଭରସା ବିଶ୍ୱାସ କରି ମାଙ୍କ ପାଖକୁ ଆସିଛି, ମା ତାକୁ କେବେ ହେଲେ ଖାଲି ହାତରେ ଫେରାଇ ଦେଇନାହାନ୍ତି। ଘଟଗାଁ ବାସିନୀ ତାରିଣୀ ମାଙ୍କର ଭୋଗ ରାଗ ଏସବୁର ତାଙ୍କର କିଛି ବି ମନ ନଥାଏ। ତାଙ୍କେ ଭକ୍ତଟିଏ ମନରେ ଭକ୍ତିଭାବ ନେଇ ସୁମରଣା କଲେ, ଯେତେ ଦୁଃଖର ବି ଥିଲେ ଭକ୍ତଟିଏ ମା ନା ସୁମରଣା କଲେ ମା ତା ଦୁଃଖ ଦୂର କରନ୍ତି। ମାଙ୍କ ପାଖ ମୁଁ ତ ମାଙ୍କ ବିଷୟରେ ଏତେ କିଛି ଜାଣିନି। ଯଦି ମୋର ଭୁଲ ହେଇଥାଏ, ମା ଘଟଗାଁ ବାସିନୀ ତାରିଣୀ ମା, ତୁମ ପାଦ ତଳେ ଗୁହାରି କରୁଛି, ଏଇ ଅଧମ ସନ୍ତାନକୁ ତୋର କ୍ଷମା କରିଦେବୁ।